ଭାରତର କୋଭିଡ୍ ମୁକାବିଲା ପାଇଁ ଗୁଗୁଲର ବଡ଼ ଘୋଷଣା। ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଗୁଗୁଲ ଇଣ୍ଡିଆ ଖର୍ଚ୍ଚ କରିବ 15.5 ମିଲିୟନ ଡଲାର। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକର୍ମୀଙ୍କୁ ଯୋଗାଇବ ତାଲିମ, ଟ୍ୱିଟ୍ କରି ଜଣାଇଲେ ଗୁଗୁଲ ସିଇଓ ସୁନ୍ଦର ପିଚାଇ। ପୂର୍ବରୁ ଗୁଗୁଲ ଦାନ କରିଥିଲା 135 କୋଟି ଟଙ୍କା। ଗୋଟି ପକ୍ଷରେ ଭାରତରେ ସକ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ଦେଶର ଆଇନ ସହିତ ଖେଳୁଥିବା ବେଳେ ଅନ୍ୟ ପକ୍ଷରେ ବିଶ୍ୱର ସବୁଠାରୁ ବଡ଼ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ବଢ଼ାଇଛି ସହାୟତାର ହାତ। ଆଇନ ମାନିବା ସହିତ ଦେଶର ମହାମାରୀ ମୁକାବିଲା ପାଇଁ ଆଗେଇ ଆସିଛି ଏହି ଇଣ୍ଟରନେଟ୍ ମିଡିଆ। କୋଭିଡ୍ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଘୋଷଣା କରିଛି ଗୁଗୁଲ ଇଣ୍ଡିଆ। ଏଥିପାଇଁ ଗୁଗୁଲ ଇଣ୍ଡିଆ ଖର୍ଚ୍ଚ କରିବ 15.5 ମିଲିୟନ ଡଲାର ବା ପ୍ରାୟ 109 କୋଟି ଟଙ୍କା। ଏହି ଅର୍ଥରେ ଦେଶର ବିଭିନ୍ନ ସ୍ଥାନରେ 80 ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବା ସହିତ ଗ୍ରାମାଞ୍ଚଳରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ତାଲିମ ଦିଆଯିବ। ଏ ବାବଦରେ ପୂର୍ବରୁ ଗୁଗୁଲ ତରଫରୁ ଘୋଷଣା କରାଯାଇଥିଲେ ମଧ୍ୟ ଜୁନ 17 ତାରିଖ ଦିନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭାରତ ଜନ୍ମିତ ଏହାର ସିଇଓ ସୁନ୍ଦର ପିଚାଇ। ପିଚାଇ ଭାରତ ପ୍ରତି ସମବେଦନା ଜଣାଇ ଲେଖିଛନ୍ତି, ଭାରତରେ ଯେଉଁମାନେ କୋଭିଡ୍ ସଂକ୍ରମିତ ହୋଇଛନ୍ତି ସେମାନଙ୍କ ପାଇଁ ଆମେ ସମବେଦନା ଜଣାଉଛୁ। ଆମେ ଲଗାତାର ସାହାଯ୍ୟ କରିବାର ଉପାୟ ବାହାର କରୁଛୁ। ଏହା ସହିତ ସେ ଗୁଗୁଲ ଓଆର୍ଜି ତରଫରୁ 15.5 ମିଲିୟନ ଡଲାରର ସାହାଯ୍ୟ ଦିଆଯାଉଛି ବୋଲି ଘୋଷଣା କରିଛନ୍ତି। ବିଶେଷ କରି ଭାରତ ଗ୍ରାମାଞ୍ଚଳରେ କିପରି ଅକ୍ସିଜେନ୍ ସୁବିଧା ପହଞ୍ଚିବ ସେଥିପାଇଁ ପଦକ୍ଷେପ ନେଇଛି ଗୁଗୁଲ। ତେବେ ଏହି ଅର୍ଥ ଗୁଗୁଲ ସିଧାସଳଖ ଖର୍ଚ୍ଚ କରିବା ବଦଳରେ ଗିଭ୍ ଇଣ୍ଡିଆ ଏବଂ ପାତ୍ ନାମକ ଭାରତର 2 ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ଖର୍ଚ୍ଚ କରିବ ବୋଲି ଜଣାପଡ଼ିଛି। ବିଭିନ୍ନ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ସ୍ଥାନ ଚୟନ, ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ, ସ୍ୱେଚ୍ଛାକର୍ମୀଙ୍କୁ ତାଲିମ ଏବଂ ପ୍ରକଳ୍ପ ପରିଚାଳନା ଇତ୍ୟାଦି କାର୍ଯ୍ୟ କରିବେ ଏହି 2 ସଂଗଠନ। ପୂର୍ବରୁ ଏପ୍ରିଲ ମାସରେ ମଧ୍ୟ ଗୁଗୁଲ ତରଫରୁ ଗିଭ୍ ଇଣ୍ଡିଆ ଏବଂ ୟୁନିସେଫ୍ ଜରିଆରେ ଭାରତକୁ 135 କୋଟି ଟଙ୍କାର ମେଡିକାଲ ଇକ୍ୱିପମେଣ୍ଟ କିଣିବା ପାଇଁ ସହାୟତା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।